ହ୍ୟାଲୋ ଭାଇ ନମସ୍କାର, ଜୟଜନ୍ତ ସାଙ୍ଗ ନେଇ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯିଏକି ପ୍ରତି ଚଷା ଓଡ଼ିଆଙ୍କର। ଆଉ ଆଜିଠାରୁ ସବୁ ଚାଷ ଅନୁକୂଳ ଆରମ୍ଭ ହେବ। ତ ଅକ୍ଷି ମୁଠି ପୁହାର ଦିନ ଆଜି ଜଗନ୍ନାଥଙ୍କର। ଆଜି ହେଉଛି ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ଏବଂ ରଥ କାଠ ଅନୁକୂଳ। ତେଣୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ଆଉ ଆପଣଙ୍କ ପରିବାର ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତ ମୋ ଭିଡ଼ିଓଟି କେମିତି ହେଇଛି ଆପଣ ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଇଛି।